ଏଇଠି ଗାଇସ୍ ଆମକୁ ଖାଇବାରେ ପଖାଳ ଆଉ ପିଆଜ କଞ୍ଚା ଲଙ୍କା ଲୁଣ ଦେଇଛନ୍ତି। ଏଇଭଳିଆ କାମ କଲୁ। ଏଇଠି ଦେଖନ୍ତୁ ଏଠି ଭାତ ବସେଇବା ପାଇଁ ଆଉ ଏଇଟା ଖୋଳିଲୁ ଗାତ ଆଉ ବର୍ଷା ଆଇବ ବୋଲି ଆମେ ଏଇଟା କଲୁ ଭାତ ରଖିବା ପାଇଁ। ଆଉ ୟା ଉପରେ ଆମେ ତେରପାଲ ଗୁଡ଼େଇବୁ। ଏଠି ପାଲ ଆଣି ଯାଇଛନ୍ତି ସେଇଟା ଆଣିଲେ ଗାଇସ୍ ଏବେ ମୁଁ କୂଅରେ ଗାଧୋଇବା ପାଇଁ ଆସିଛି। ଆଉ ଏଇଟା କୂଅ ଦେଖୁଛନ୍ତି ଏଇଟା ଆଉ ମୁଁ ନେଇକି ଆସିଛି ପାଣି ଝିକିବା ପାଇଁ ବାଲ୍ଟିଟା ନେଇକି ଆସିଛି। ଏଇ ବାଲ୍ଟି ନେଇକି ଆସିଛି ଆଉ ସାବୁନ ବ୍ରଶ କୋଲଗେଟ୍ ସବୁ ନେଇକି ଆସିଛି ଏଇଠି। ତ ଗାଇସ୍ ଆଉ ଆମ ଗାଁରେ ଆକ୍ଚୁଆଲି ଜେଜେବାପା ପରଲୋକ ଗମନ କଲେ ତାହାଙ୍କ ନିମନ୍ତେ କାଲିକି ଶୁଦ୍ଧକ୍ରିୟା କରାଯାଉଛି। ସେ ନିମନ୍ତେ ଆଜି ଆମେ ତିଆରି କିଛି କରିଯିବୁ। ଆଉ ସେଥି ନିମନ୍ତେ ମୁଁ ଏବେ ଗାଧେଇବି ଆଉ ସେ ଚାଚାଙ୍କ ଘରେ ଯିବି। ଆଉ ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଆଉ ଗୋଟେ କଥା ଆମେ ଏଇ କୂଅରେ ପାଣି ଗାଧଉଛୁ। ଏଇଟା କୂଅ ବି ଏତେ ଭଲ ନୁହଁ କିନ୍ତୁ ପାଣି ବହୁତ ଭଲ ଦେଖାଯାଉଛି ଏଇଟା। ଆଉ ଏସବୁ ଆଡ଼େ ପୁରା ଗ୍ରୀନ୍ ଦେଖାଯାଉଛି। ଆଉ ବିଲ ବାଡ଼ି ସବୁ ଅଛି ଆମର ଏଇଠି ଦେଖୁଛନ୍ତି। ଏସବୁ ଇଆଡ଼େ ଅଛି ଆଉ ଚାରିଆଡ଼େ କାଲି ବିଲ ଦେଖାଯିବ। ଆଉ ମଝିରେ ଗୋଟେ କୂଅ ଅଛି। ଏଇଟା ବହୁତ ପୁରୁଣା କୂଅଟା ପାଖାପାଖି ଏଇଟା 70-80 ବର୍ଷ ହେଇଥିବ। ତାର ବି ଏବଭ ହେଇଥିବ ଏ କୂଅଟା। ଆଉ ଏଇଟା ଆମେ ୟୁଜ୍ କରୁଛୁ ଏ ଯାଏଁ। ଆଉ ବାକି ଭଲ କୂଅଟା ସେପଟେ ଅଛି ସେଇଠୁ ପାଣି ପିଇବା ନିମନ୍ତେ ୟୁଜ୍ କରାଯାଉଛି। ଆଉ ଏଇଟା ଗାଧୋଇବା ନିମନ୍ତେ ଏମିତିରେ 5-6ଟା କୂଅ ଅଛି। ଆଉ ସେସବୁ ୟୁଜ୍ କରୁଛୁ ଗାଧୋଇବା ନିମନ୍ତେ। ମାତ୍ର ଗୋଟେ ଦୁଇଟା କୂଅ ଅଛି ସେଇଟା ପାଣି ପିଇବା ନିମନ୍ତେ ସେଇଟା ନେଉଛୁ ଆମେ। ଆଉ ଆପଣ ସମସ୍ତେ ଭିଡ଼ିଓରେ ରୁହନ୍ତୁ। ଆଉ ଆମେ ଚାଚାଙ୍କ ଘରେ ଯିବା। ଫାଷ୍ଟ ମୁଁ ଗାଧୋଇ ସରାଏ ଆଉ ଏବେ ବ୍ରସ୍ କରିବି। ଏ ଦେଖୁଛନ୍ତି ଆଉ କିଛି ଦିନ ଗଲା ପରେ ଧାନ ହେଇଯିବ। ତାପରେ ଧାନ କଟା ଆରମ୍ଭ ହେବ। ଏସବୁ ଯାହା ଚାରିଆଡ଼େ ଯେତିକି ଅଛି ସେ ସବୁ ବାହାରିଲାଣି। ତ ଚାଲନ୍ତୁ ଡେରି ନ କରିକି ଆମେ ଯିବା। ଆପଣ ଭିଡ଼ିଓରେ ରୁହନ୍ତୁ। ଗ୍ୟାସ୍ ମୁଁ ଏବେ ରେଡ଼ି ହେଇସାରିଛି। ଆଉ ଏବେ ହାତ ଧୋଇ ଯିବି ଆଉ ପଖାଳ ଖାଇକି ବାହାରିବି। ଆମେ ଯାଉଛି ଗ୍ୟାସ୍ ଏ ପାଣିରେ ଧୋଇବି। ଏବେ ହାତ ଧୋଉଛି ଗ୍ୟାସ୍। ହାତ ଧୋଇ ସାରିଲି। ଏବେ ପଖାଳ ଖାଇଯିବି। ଗ୍ୟାସ୍ ପଖାଳ ସହିତ ଛତୁ ଆଉ ଆମେ ପଖାଳ ଏଭଳିଆ ଖାଉ ହାତରେ ନୁହଁ। ଏ ଦେଖନ୍ତୁ ଆଉ ଏମିତି ଖାଉଛୁ ଆମେ। ଛତୁ ଆଜି ସକାଳେ ଖୋଜି ଯାଇଥିଲେ। ତ ଭିଡ଼ିଓରେ ରୁହନ୍ତୁ। ଫାଷ୍ଟ ଖାଇସରାଏ। ଗ୍ୟାସ୍ ମୁଁ ଏବେ ଖାଇସରେଇଲି। ଆଉ ଏବେ ଆମେ ବାହାରିବା ଚାଚାଙ୍କ ଘରେ ଯିବା ଏବେ। ଆଉ ଭିଡ଼ିଓରେ ରୁହନ୍ତୁ। ଫାଷ୍ଟ ମୁଁ ଗାଡ଼ି ଆଣିଯିବି ସିଆଡ଼େ ରଖିଛି। ଗାଡ଼ିଟା ଏଠି ରଖା ହେଇଛି। ଆଉ ଏବେ ବାହାରିବା ଆମେ। ଆଉ ଆଗରେ ଗୋଟେ ଆଭେଞ୍ଜରଟା ଅଛି ମୋ ଭାଇଙ୍କର। ତ ଗାଇସ୍ ଚାଲନ୍ତୁ ଏବେ ଆମେ ଯିବା। ମୁଁ ଚାଚାଙ୍କ ଘରେ ପହଞ୍ଚିଲି। ଆଉ ଭାଇମାନେ କେହି ଆସିନାହାନ୍ତି ବୋଧେ। ଆଉ ଇଆଡ଼େ ଆମର ମ୍ୟାଗି ପହଞ୍ଚିଲାଣି। ମୁଁ ଯାଉଛି ଆଉ ଆସିଛନ୍ତି କି ନାହିଁ ମୁଁ ଜାଣିନି। ଦେଖିଯିବା। ଏଇଟା ଗାଇସ୍ ଚାଚାଙ୍କ ଘରଟା। ଯେତିକି ସବୁ ବନା ହେଲାଣି ଏଇଠି ଭୋଜି ପାଇଁ ବୋଲି। ଆଉ ଭିତରେ ଅଛନ୍ତି ନା ଚାଚା। ଗାଇସ୍ ଆମେ ଏଇଭଳିଆ କାମ କଲୁ। ଏଇଠି ଦେଖନ୍ତୁ ଏଠି ଭାତ ବସେଇବା ପାଇଁ ଆଉ ଏଇଟା ଖୋଳିଲୁ ଗାତ। ଆଉ ବର୍ଷା ଆଇବ ବୋଲି ଆମେ ଏଇଟା କଲୁ ଭାତ ରଖିବା ପାଇଁ। ଆଉ ୟା ଉପରେ ଆମେ ତେରପାଲ ଗୁଡ଼େଇବୁ। ଏଠି ପାଲ ଆଣି ଯାଇଛନ୍ତି ସେଇଟା ଆଣିଲେ ଉପରେ ଗୁଡ଼େଇବୁ।
तापर आहुरी भी एपटे कर काम अच्छी किंतु पालटा पहुँचे ना पहुँचेले आम करूँ आ समस्ते भाई मैंने ये अच्छा आम खाई जीवुता आहरी कम करूँ वर्षा देखा डाकुं ये आंटी डाकुची खावाई आम खाईजु जहाँ कम अच्छी से कम कर तो वीडियो रुहतु गाइस खाई विवेक आसे ये आमर विवेक अच्छा आड़े कौन करवा गाइस वर्षा टाइम वर्षा पड़े बहुत असुविधा हवा पड़ी आली की अच्छी श्राद्धटा ये सब कम न कले भी हेनी ये पाल पहुँचेले ये रखी खाई ये सब कम कर वर्षाटा सब बेले पड़ू बड़ असुविधा होगा पड़ू कौन सी कम कर होनी कि ना किसी कम कर पारने आम ये गाइस आमको खाइबारे पखाल आउ पियाज कंचा लंका लुण देइछंती एक्चुअली एटा आम ओडिशार सबुठु फेवरेट आउ बेसी खाइबा को एटा पसंद करू पखाल मोर बेसी इच्छा पखाल खाइबा पई आ लुण प्याज बहुत प्रिय मोर इे विवेका आम सांग पिला बसंती यहीटा दिखाई आउपटे भी अच्छा खाऊँ ये विवेक अच्छा तो गाइस आम खाई सरेबू तापर पुणी थोड़े से कम जीवू से कम नकले हेनी कहीं बोले